ସେଟା ଗୋଡ଼ ଟଣାଟଣି ହେଉଛନ୍ତି, ଆମେ ଟିକେ କହିଦେଲୁ ଯେ ଭାସିଗଲା, ତେଣୁ ଏଡ଼େ ବଡ଼ ମୋ ବୋପାଲ ସେ ପେପର ଆଗରେ ବାହାରିଛି, ମୋ ବାବାରେ ବୁଝା ପଚାରୁଛି ଇଏ ନିରଞ୍ଜନ ପଟ୍ଟନାୟକ ନିଜେ କହିନା ଆମେ ଗୋଟେ ସଂସ୍ଥା ଲୋକ 18 ଘଣ୍ଟା 20 ଘଣ୍ଟା କଂଗ୍ରେସ କାମ କରିବା ଲୋକ ଆମକୁ ଗୋଟେ ଆମକୁ ଲୋକେ କହିଲେ ଅପେକ୍ଷା ଅଛି ଅପେକ୍ଷା ଅଛି କାହାରିକୁ କଥା ହେଇଥିଲେ ଗୋଟେ ନୋଟିସ କାଲି ଦେଇଛନ୍ତି ଦେଇଛି ଗୋଟା କଥା ଶଳା ସମସ୍ତେ କହିଲେ ସମସ୍ତେ କହୁଛନ୍ତି ଗୋଡ଼ ଟଣାଟଣି ହଉଛନ୍ତି, ଆମେ ଟିକେ କହିଦେଲୁ ଯେ ଭାସିଗଲା, ତେଣୁ ଏଡ଼େ ବଡ ମୋ ବୋପାଲ ସେ ପେପର ଆଗରେ ବାହାରିଛି, ମୋ ବାବାରେ ମୁଁ ସେୟା ଲେଖିଛି ନିଜେ ପିସି ସଭାପତି କହିଥିଲେ ଯେଉଁଦିନ ବିଦା ହେଲେ ପିସି ସଭାରୁ ମୋତେ ଇଏ ନବୀନ ପଟ୍ଟନାୟକ ରେସିଡେନ୍ସରୁ ତଡ଼ି ଦିଆଗଲା, ଜୟଦେବ ଜେନା କହିଥିଲେ ତଡ଼ି ଦିଆଗଲା, ଶରତ ରାଉତ କହିଥିଲେ ଅପାର୍ଗ, କିଏ ନ କହିଛନ୍ତି ଇଏ ସାଲୁଜା କହିଛି ରିଜାଇନ୍ କରୁ ନରସିଂହ ମିଶ୍ର, ବାହିନୀପତି କହିଛି ନିରାଜନ କରୁ, ଇଏ ଏ କାହା ପାଇଁ ଡିସିପ୍ଲିନ୍ ନାହିଁ, ଆମ ପାଇଁ ସଳା 18 ଘଣ୍ଟା ଖଟୁଛୁ ଆମେ, ଆମର ଖାତିରି ଅଛି, ନହେଲେ ବି କ'ଣ ହେଇଯାଉଛି ରାଜନୀତି, 50 ବର୍ଷ ରାଜନୀତି କଲାଣି ମୁଁ, 50 ବର୍ଷ ହେଲା କଂଗ୍ରେସ କାମ କରୁଛି ଭୁବନେଶ୍ୱର ସହରରେ, କେଉଁଠୁ କେତେବେଳେ କ'ଣ ଟିକେ ସ୍ଲିପ୍ କରିଗଲା, ତେଣୁ ଏଡ଼େ ବଡ଼ ମୋ ବୋପାଲ ସେ ପେପର ଆଗରେ ବାହାରିଛି, ମୋ ବାବାରେ ସମ୍ବାଦର ଆଗରେ ଶଳା କଂଗ୍ରେସ ପଇସାର ସମ୍ବାଦ ଏଡ଼େ ବଡ଼ ବାହାରିଛି ସମ୍ବାଦ କଂଗ୍ରେସର ଲେଟର ଗୋଡ଼ ଟଣାଟଣି ହଉଛନ୍ତି, ଆମେ ଟିକେ କହିଦେଲୁ ଯେ ଭାସିଗଲା, ଆରେ ନୋଟିସ କରନ୍ତୁ ନହେଲେ ବିଦାୟ କରିଦିଅନ୍ତୁ, ଖାତିର ନାହିଁ, ଆମେ ସଟ୍ ସଟ୍ 18 ଘଣ୍ଟା 20 ଘଣ୍ଟା କଂଗ୍ରେସ ପାଇଁ କାମ କରୁଛୁ ଡେ ଆଣ୍ଡ ନାଇଟ୍, ଏଇନା ଚାଲୁ ଆମେ ପାଇକ ହଣ୍ଡା ପାଇକୁ ନେଇକି ଯାଉଛି ମୁଁ ଏଇନା।